ମେହେନ୍ଦି ବିଧିର ଅଘଟଣ ପରେ ଯେତେବେଳେ ଜୀବନ କହିବେ ସେ ଉଆସ ଛାଡ଼ି ଚାଲିଯିବେ, ତାପରେ ମାନସୀ ଖୁବ୍ ଖୁସି ହୋଇ ନିଜର ସବୁ ଶାଢ଼ୀ ଲୁଗାପଟାକୁ ଏକ ସୁଟକେସ୍ରେ ସଜାଡ଼ିବାକୁ ଲାଗିଥିବେ। ତାପରେ ପୂର୍ବୀ ରାଗି କରି ମାନସୀଙ୍କ ରୁମ୍ରେ ପଶିବେ, ଯେତେବେଳେ କି ସେ ଲୁଗାପଟା ସଜାଡ଼ୁଥିବେ ଏବଂ ତାଙ୍କୁ କହିବେ ଯେ ତୁମର ବହୁତ ସାହସ, ହାଁ, ତମେ ମୋ ହାତଟିକୁ କେମିକାଲରେ ଜାଳିଦେଲ, କାହିଁକି ତୁମେ ଏଭଳି କଲ? ସେ ରାଗିଯାଇ ମାନସୀଙ୍କ ଉପରେ ପାଟି କରିବେ ପୂର୍ବୀ ଏବଂ ନିଜର ଜଳିଯାଇଥିବା ହାତ ପାପୁଲିଟିକୁ ଦେଖାଇବେ। ଏହା ଦେଖି ମାନସୀ ଭାବିବେ ଯେ ସେ କିଭଳି ଭାବେ ଘରେ ନିଆଁ ଲଗାଇବା ପାଇଁ ମେହେନ୍ଦିରେ କେମିକାଲ ମିଶାଇବେ, ଯାହାଦ୍ୱାରା ସେଥିରୁ ବହୁତ ଜୋରରେ ଧୂଆଁ ଉଠୁଥିବ ଏବଂ ଜ୍ୟୋତିଙ୍କ ମେହେନ୍ଦି ସହିତ ତାକୁ କିଭଳି ଭାବେ ସେ ଏକ୍ସଚେଞ୍ଜ କରିବେ ସମସ୍ତଙ୍କ ସାମ୍ନାରେ ଆକ୍ଟିଂ କରି। ଏହା ଏତିକି ଜଷ୍ଟ ମାନସୀ ଭାବୁଥିବେ, ତାପରେ ପୂର୍ବୀ ରାଗିଯାଇ ତାଙ୍କ ଉପରୁ ହାତ ଉଠାଇବେ, ତୁମର ସାହସ କେମିତି ହେଲା ମୋ ହାତ ପଡ଼ିବାକୁ? ତାପରେ ମାନସୀ କ'ଣ କରିବେ? ପୂର୍ବୀଙ୍କ ହାତଟିକୁ ଧରିଦେବେ ଏବଂ ତାଙ୍କୁ କହିବେ, ତୋର ସାହସ କେମିତି ହେଲା ପୂର୍ବୀ, ହାଁ, ମୁଁ ଆଜି ତୋର ହାତ ଧରିଛି, ଆଗକୁ କେବେ ବି ତୁ ମୋ ଉପରେ ହାତ ଉଠାଇବାକୁ ଚେଷ୍ଟା କରିବୁ ନାହିଁ। ଏବଂ ତାଙ୍କ ହାତଟିକୁ ମୋଡ଼ିଦେବେ, କହିବେ କେମିକାଲରେ ତୋ ହାତକୁ ଜାଳି ଦେଇ ଏଇ ଉଆସକୁ ବି ମୁଁ ଆଜି ଜାଳିଦେଲି, ଏଇ ଉଆସକୁ ବି ଭାଙ୍ଗିଦେଲି। କାହିଁକିନା ତାଙ୍କ ଦ୍ୱାରା ହିଁ ପବନ ଉସ୍କିକି କହିବେ ଯେ ଘର ଭାଗ ବଣ୍ଟା ହଉ। କହିବେ ଯେ ତୁ ଏଇ ଖେଳରେ ଏବେ ଏବେ ବୁଡ଼ ଦେଇଛୁ, ମୁଁ ଏଥିରେ ବହୁତ ପୁରୁଣା ଖେଳାଳି, ମୁଁ ଏକ ରକ୍ତମୁଖା ମାଛ, ମୁଁ ତୋତେ ତୋ ଭଳିଆ ମାଛକୁ ଗିଳିଦେବି, ପବନ ସହିତ ବାହା ହେଇ ଭଲରେ ରହ। ତେବେ ଏସବୁ ଶୁଣିଲା ପରେ କିନ୍ତୁ ପୂର୍ବୀଙ୍କ ମନରେ ଆଉ କିଛି ଥିବ, କାହିଁକିନା ସେ ଜୀବନକୁ ମାରିବାକୁ ଚାହୁଁଥିବେ। ଯେତେବେଳେ ସେ ଦେଖିବେ ଯେ ମାନସୀ ସୁଟକେସ୍ ବାନ୍ଧିଛନ୍ତି, ସେ କହିବେ ଯେ ମୁଁ ଏଠାକୁ ବଧୂ ହେବାକୁ ଆସିନି, ମୁଁ ଜୀବନକୁ ମାରିବାକୁ ଆସିଛି, କାଲି ଜୀବନର କୋକେଇ ଉଠିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମାନସୀ କ'ଣ ଜାଣିପାରିବେ ପୂର୍ବୀର ମନରେ କ'ଣ?